ନମସ୍କାର। ମା ଦୁର୍ଗା, ମା କାଳୀ, ମା ସରସ୍ୱତୀଙ୍କ ନାଁ ନେଇକିନା ଆଜିର ଶୋ ଆରମ୍ଭ କରିବା। ଆଜି ହେଉଛି 19 ମେ। ଟ୍ରମ୍ପ, ଡୋନାଲ୍ଡ ଟ୍ରମ୍ପ, ଆମେରିକାର ପ୍ରେସିଡେଣ୍ଟ, ସେ ଟ୍ୱିଟ୍ କରିଛନ୍ତି ଯେ ସେ ଆଜି ପୁରା ରେଡ଼ି ଥିଲେ ଇରାନ ଉପରେ ଆଟାକ୍ କରିବା ପାଇଁ, କିନ୍ତୁ କିଛି ଦେଶ, ଖାସ କରି ସାଉଦି ଆରବିଆ, କାଟାର, ଏଇଭଳିଆ ଗଲ୍ଫ ଦେଶ ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଯୁଦ୍ଧ ଏଇନା କରନ୍ତୁ ନାହିଁ। ସେଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କଲେ ଯେ ମୁଁ ଯୁଦ୍ଧଟାକୁ ପଜ୍ କରିଛି, ଯୁଦ୍ଧ ବନ୍ଦ କରିନି, ପଜ୍ କରିଛି। ପଜ୍ ମାନେ କିଛି ବିଳମ୍ବ କରୁଛି ନା। ଗତକାଲି ଡୋନାଲ୍ଡ ଟ୍ରମ୍ପ ତିନିଟା ଟ୍ୱିଟ୍ କରିଥିଲେ। ଗୋଟେ ପୃଥିବୀର ସବୁଠୁ ସୁପର ପାୱାର ଦେଶର ପ୍ରେସିଡେଣ୍ଟ ଯେଉଁ ତିନିଟା ଟ୍ୱିଟ୍ କଲେ, ସେଥିରେ ଫଟୋଗ୍ରାଫ ଥିଲା। ଗୋଟେ ଫଟୋଗ୍ରାଫରେ ସେ ଗୋଟେ ନାଲି ବଟନଟାକୁ ଦବାଉଛନ୍ତି ଆଉ ଉପରେ ଦେଖାଉଛି ଯେମିତି ନ୍ୟୁକ୍ଲିୟର ବମ୍ ବ୍ଲାଷ୍ଟ ହେଲେ ଯେମିତି ଛତୁ ଭଳିଆ ମସରୁମ୍ ସେପ୍ଡ କ୍ଲାଉଡ଼୍ସ ଦେଖାଯାଏ, ସେମିତି ଗୋଟେ ଦେଖିଲେ। ଆଉ ଗୋଟାକରେ ଦେଖାଉଛନ୍ତି ସେ ସ୍ପେସ୍ରେ ଉଡ଼ୁଛନ୍ତି, ଆକାଶ ଉଡ଼ିକିନା ଚାରିଆଡ଼େ ଲେଜରରେ ଆକ୍ରମଣ କରୁଛନ୍ତି। ଆଉ ଗୋଟେ ଦେଖିଲେ ଆମେରିକା ମ୍ୟାପ୍, ଯେଉଁଟାକି ମିଡଲ୍ ଇଷ୍ଟ ଉପରେ, ମିଡଲ୍ ଇଷ୍ଟ ମାନେ ଯେଉଁ 10-11ଟା କଣ୍ଟ୍ରିଜ୍ ଅଛି, ତା ଉପରେ ଅଛି ଆମେରିକା ମ୍ୟାପ୍ ଆଉ ଚାରିପଟୁ ଇରାନ ଉପରେ ଆଟାକ୍ ହେଉଛି। ଏସବୁ ଅର୍ଥ କ'ଣ? ଗତକାଲି ସକାଳୁ ସକାଳୁ ନଅଟା ବଡ଼ ଉଡ଼ାଜାହାଜ, କାର୍ଗୋ ପ୍ଲେନ୍ସ, ମିଡଲ୍ ଇଷ୍ଟରୁ ୟୁରୋପ ଆଡ଼କୁ ଉଡ଼ିକିନା ଗଲା। ସେମାନେ ବହୁତ ଜିନିଷ ତାଙ୍କର ନେଇକିନା ଗଲେ। ଟ୍ରମ୍ପ ଯେଉଁ ଏଇ ଆଟାକ୍ ଇରାନ ଉପରେ ଯେଉଁ ପଜ୍ କଲେ, ତାର କାରଣ ଏହା ତ ନୁହଁ କି ଇରାନ ଦେଖେଇଦେଲା ପରଦିନ ସେ ୟୁନାଇଟେଡ୍ ଆରବ ଏମିରେଟ୍ସର ନ୍ୟୁକ୍ଲିୟର ରିଆକ୍ଟରର କଡ଼ରେ ଯେଉଁ ଜେନେରେଟର ଥିଲା, ତା ଉପରେ ଡ୍ରୋନ୍ ଆଟାକ୍ କଲା। ଇରାନ ସିଧା କହିସାରିଛି, ଆମେ ଆଟାକ୍ ପାଇଁ ରେଡ଼ି ଅଛୁ, ଆସ ଆମ ଜମିରେ ମାଡ଼ପିଟି କରିବା। କିନ୍ତୁ ଥରେ ମାଡ଼ପିଟି ଆରମ୍ଭ ହେଲେ ଆମେ ଏନସିଓର କରିବୁ, ଆମେ ଦେଖେଇବୁ ଯେ ଗଲ୍ଫରେ ଯେତେକ ଦେଶ ଅଛନ୍ତି, ସମସ୍ତଙ୍କୁ ଆମେ ଧ୍ୱଂସ କରିବୁ, ସମସ୍ତଙ୍କ ତେଲ ଗ୍ୟାସ୍କୁ ଉଡ଼େଇବୁ ଆଉ ପୃଥିବୀରେ ହାହାକାର ମଚେଇବୁ। ନାଉ ଟ୍ରମ୍ପ ଗତକାଲି ଆଉ ଗୋଟେ ମେସେଜ ପଠାଇଲେ। ଆଗରୁ ଯେଉଁ କୁହାଯାଇଥିଲା କି ରଷିଆରୁ ଅଏଲ୍ ନେଲେ, ରଷିଆରୁ ଯେ ତେଲ କିଣିବ, ତା ଉପରେ ସାଙ୍କସନ୍ ଲାଗିବ, ସେଇଟା ଗତକାଲି ଗୋଟେ ମାସର ସେ ଯେଉଁ ଦେଇଥିଲେ ସାଙ୍କସନ୍ଟା, ଏଇଟା ଗତକାଲି ସରିଲା। କିନ୍ତୁ ଆଉ ସେ ମାସେ ଏଇଟା ବଢ଼େଇ ଦେଲେ କି ଆଉ ମାସେ ଯାକେ ତେଲ ତୁମେ ରଷିଆଠୁ କିଣିପାରିବ, ସବୁ କଣ୍ଟ୍ରିଜ୍ କିଣିପାରିବ, ତୁମ ଉପରେ କି ସାଙ୍କସନ୍ ଲାଗିବନି। ୟା ଅର୍ଥ କ'ଣ? ୟା ଅର୍ଥ କି ସବୁ କଣ୍ଟ୍ରିଜ୍ କି କୁହାହେଉଛି, ତୁମେ ତୁମ ତେଲ ନେଇକିନା, ତେଲ ଯେତେ କିଣିବା କଥା କିଣ, ଷ୍ଟକଅପ୍ କର, ନିଜ ପାଖରେ ରଖ, ଯୁଦ୍ଧ ତ ହେବ ହିଁ ହେବ। ନା ଇସ୍ରାଏଲ କ'ଣ ଚାହିଁବ କି ଇରାନକୁ ଆମେ ଛାଡ଼ିଦେବା? ଇରାନକୁ ଯଦି ଏଇନା ଆମେରିକା ଆଟାକ୍ ନ କରିବ, ଦେନ୍ ଇରାନ ଦୁନିଆକୁ ବତେଇବ ଯେ ସିଏ ସେ ଇଲାକାର ହିରୋ। ସେ ଗୋଟିକ ମାତ୍ର ମୁସଲିମ ଇସଲାମ ଦେଶ ଯିଏକି ଆମେରିକା ସହିତ ଟକ୍କର ନେଇକିନା ଆମେରିକାକୁ ହରାଇଲା। କାହିଁକିନା ଆଜିର ତାରିଖରେ ଇରାନ ଓ ଆମେରିକା ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଏଥିରେ ଇରାନ ଜିତି ସାରିଲାଣି। ଦ ଭେରି ଫ୍ୟାକ୍ଟ ଯେ ଆମେରିକା ଏତେ ଯାକେ ଇରାନ ଭିତରେ ପଶି ପାରିନି ୟା ଇରାନର ଯେଉଁ ତିନିଟା ଜିନିଷ ପାଇଁ ଆସିଥିଲା କି ଆମେ ରେଜିମ୍ ଚେଞ୍ଜ କରିବୁ, ତୁମ ଆଇଆର୍ଜିସି ଚେଞ୍ଜ କରାଇବୁ, ଆଇଆର୍ଜିସିକି ଧ୍ୱଂସ କରାଇବୁ, ପ୍ଲସ୍ ନ୍ୟୁକ୍ଲିୟର ଯେଉଁ ଏନରିଚ୍ଡ ୟୁରାନିୟମ୍ ଅଛି, ସେତକ ୱାପସ ନେଇକିନା ଯିବୁ, ଏ ତିନିଟା ଜିନିଷରେ ଆମେରିକା ସଫଳ ହେଇପାରିନି। ତା ଅର୍ଥ କ'ଣ? ତା ଅର୍ଥ ଇରାନ ଏତେବେଳେ ଯାକେ ଯୁଦ୍ଧରେ ଜିତିଛି। ଇରାନ ଗେମ୍ ଖେଳୁଛି ପେସେନ୍ସ, ଚୁପଚାପ ରୁହ। ଏଇନା ଆମେରିକା ବି ସେଇ ଗେମ୍ ଖେଳିବା ଆରମ୍ଭ କଲାଣି। ଆମେରିକା ଜଷ୍ଟ ୱେଟ୍ କରିବ ଗୋଟିଏ ବାହାନା ପାଇଁ, ଆଇଦର ଇରାନ ତା ଉପରେ ଆଟାକ୍ କରୁ, ତା ଜାହାଜ ଉପରେ, ୟା ଆଉ କିଛି କାରଣ ହେଇପାରେ, ଯେଉଁଟାକି ଆମେରିକା ଆଉ ଇସ୍ରାଏଲ ମିଶିକି ଇରାନ ଉପରେ ଆଟାକ୍ କରିବେ। ଆପଣମାନେ ୟା ଭିତରେ କ'ଣ ଭାବୁଛନ୍ତି? ଆମ ହିସାବରେ ଆମେ ଗତକାଲି ଆଣ୍ଡ 2 ଦିନ ତଳେ କହିଥିଲୁ ଯେ 72 ଆୱାର୍ସ ଆଉ 96 ଆୱାର୍ସ ଭିତରେ ଯୁଦ୍ଧ ହେବ ହିଁ ହେବ, ଇରାନ ଉପରେ ଆଟାକ୍ ହେବ ହିଁ ହେବ। କିନ୍ତୁ ଏଇଟା ଟିକେ ପଜ୍ କରାଗଲା। ଏଇ ପଜ୍ଟା I am sure basically Gulf states ନିଜ ନିଜର ଇଣ୍ଟରସେପ୍ଟର୍ସ କି ଯଦି ଇରାନ ତାଙ୍କ ଉପରେ ଆଟାକ୍ରେ, ଇରାନ ତାଙ୍କ ଉପରେ ଯଦି କିଛି ମିଜାଇଲ୍ସ ୟା ଡ୍ରୋନ୍ସ ମାରିଲା, କେମିତି ଇଣ୍ଟରସେପ୍ଟ କରିବୁ। ବେସିକାଲି ଏଇଟା ପ୍ରିପାରେସନ୍ ପାଇଁ ପଜ୍ ହେଲା। Maximum we can say matter of 5 to 7 days, ନହେଲେ ଏଇ ହପ୍ତା, ଏଇ ସପ୍ତାହ ଭିତରେ ଯୁଦ୍ଧ ହେବ ହିଁ ହେବ। ଆଣ୍ଡ ଏଇ ଯୁଦ୍ଧରେ ମେନ୍ ଭୂମିକା ଖେଳିବା ଦେଶ ହେଉଛି ଗୋଟେ ପାକିସ୍ତାନ। ଗ୍ରାଉଣ୍ଡରେ ଯେଉଁ ଆଟାକ୍ ହେବ, ବମ୍ବାର୍ଡ଼ମେଣ୍ଟ, ଏରିଆଲ ବମ୍ବାର୍ଡ଼ମେଣ୍ଟ ଆମେରିକା ଓ ଇସ୍ରାଏଲ କରିବେ, କିନ୍ତୁ ଗ୍ରାଉଣ୍ଡରେ ପଶିବା ଦେଶ ହେବ ପାକିସ୍ତାନ। ପାକିସ୍ତାନ ଯେମିତି ହେଲେ ବି ଗୋଟେ ଲିମିଟେଡ଼ ୱାର୍ ପାଇଁ ଗ୍ରାଉଣ୍ଡ ଆଟାକ୍ ଏଥର ଏଇଥରିକ ଇରାନ ଉପରେ କରିବ। Let us C ଏଇଟା କେବେ ହେଉଛି। ଆଜି ପାଇଁ ଏତିକି। ଆଉ କିଛି ଡେଭଲପମେଣ୍ଟ ହେଲେ ଆମେ ଜଣାଇବୁ। ଜୟ ଜଗନ୍ନାଥ।